ରଜରେ ଏକାଠି ହୋଇଛନ୍ତି ଅନୁଭବ ବର୍ଷା ଆଉ ଦୁହେଁ ମିଶି ଏକାଠି ଦୋଳି ଖେଳିଛନ୍ତି। ତେବେ ଦର୍ଶକ ବନ୍ଧୁ ଅନୁଭବ ବର୍ଷା ପରସ୍ପରକୁ କେତେ ମାତ୍ରାରେ ଭଲ ପାଉଥିଲେ ଏକଥା ତ ଆପଣମାନେ ନିଶ୍ଚୟ ସମସ୍ତେ ଜାଣିଥିବେ, କିନ୍ତୁ ଆମେ ଯାହା ଚାହାନ୍ତି ବେଳେବେଳେ ଆମେ ସେଥିରେ ସଫଳ ହୋଇପାରନ୍ତି ନାହିଁ, କାହିଁକି ନା ଭଗବାନ ଆମ ପାଇଁ କିଛି ଅଲଗା ହିଁ ଭାବିକି ରହିଥାନ୍ତି। ସେଥିପାଇଁ ଦେଖନ୍ତୁ ତ ଏତେ ମାତ୍ରାରେ ଭଲ ପାଉଥିବା ଦୁହେଁ ଦୁହିଁଙ୍କୁ ଦୁଇଟି ଶୁଆ ଓ ଶାରୀ ବିବାହ କରିଥିଲେ ଆଉ ପରିବାରରେ ଖୁବ୍ ଖୁସିରେ ମଧ୍ୟ ଥିଲେ, କିନ୍ତୁ ହଠାତ୍ ଏମିତି ଏକ ଝଡ଼ ଆସି ତାଙ୍କ ବସାକୁ ଭାଙ୍ଗି ଦେଇଗଲା ଆଉ ବାରମ୍ବାର କୋର୍ଟକୁ ଦୌଡ଼ିବା ପରେ ବର୍ତ୍ତମାନ ଦୁହେଁଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ହୋଇସାରିଛି ଆଉ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ତଥାପି ଦୁହେଁ ଦୁହିଁଙ୍କର କ୍ୟାରିୟର ପ୍ରତି ଖୁବ୍ ଫୋକସ୍ କରୁଛନ୍ତି ବର୍ତ୍ତମାନ ସମୟରେ, ସେ ଫିଲ୍ମ କ୍ୟାରିୟର ହେଉ କିମ୍ବା ରାଜନୈତିକ କ୍ୟାରିୟର ହେଉ, ସବୁଥିରେ ଦୁହେଁ ଆଗୁଆ। ଏତେ ସବୁ ପରେ ବି ଲୋକେ ଏ ଦୁହିଁଙ୍କୁ ଏକାଠି ଦେଖିବାକୁ ସବୁବେଳେ ଚାହୁଁଛନ୍ତି ଆଉ ଏବେ ଶୁଣିବାକୁ ମିଳୁଛି ଯେ ଅନୁଭବ ବର୍ଷା ରଜରେ ଏକାଠି ହୋଇଛନ୍ତି। କୁହାଯାଉଛି ଯେତେ ଯାହା ହେଲେ ବି ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇ ଗୋଟିଏ ଘରେ ଗୋଟିଏ ଛାତ ତଳେ ଥିଲେ, ଅନେକ ସୁଖ ଦୁଃଖ ବାଣ୍ଟିଥିବେ କିଛି ବର୍ଷ ଏକାଠି ରହିବା ସମୟରେ, ଆଉ ଏ ସବୁ ଦୃଷ୍ଟିକୋଣରୁ ସ୍ୱାମୀ ସ୍ତ୍ରୀ ରହିଲେ ନାହିଁ ସାଙ୍ଗ ହୋଇ ତ ସେମାନେ ରହିପାରିବେ, ଆଉ ଏତିକି ବେଳେ ଦୁହେଁ ଏକାଠି ହୋଇ ପୁଣି ଥରେ ରଜ ସେଲିବ୍ରେସନ୍ କରିବେ ବୋଲି ସମସ୍ତଙ୍କର ଆଶା ରହିଥିଲା ଆଉ ଏକାଠି ଦୁହେଁ ହୋଇଥିବେ ବୋଲି ସମସ୍ତେ ଭାବୁଛନ୍ତି। ଯେହେତୁ ଏହି ଯୋଡ଼ିକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଆନ୍ତି ଆଉ ସବୁବେଳେ ଏକାଠି ଦେଖିବାକୁ ଚାହାନ୍ତି, ତେଣୁକରି ଲୋକେ ଏମିତି କିଛି କହୁଥିବା ଅନୁମାନ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ କହି ରଖିବାକୁ ଚାହିଁବୁ କି ଏମିତି ପ୍ରକୃତରେ କିଛି ବି ହୋଇନାହିଁ, ଏହା କେବଳ ଲୋକଙ୍କର ଅନୁମାନ ବା ଭାବନା। ତେବେ ସେ ଯାହା ବି ହେଉ, ରଜରେ ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମେ ମଧ୍ୟ ଆଶା କରୁଛୁ ଯେ ସମସ୍ତେ ବେଶ ଭଲରେ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ।